ତାଙ୍କର ବୁଥ୍ ଫୁଥ୍ କିଛି ବୁଝନ୍ତି କି ସେମାନେ? ତାଙ୍କର ପୋଲିସ ବି ବୁଝେ, ତାଙ୍କର ବିଡ଼ିଓ ଏଇ ଜେଇ ଏମାନେ ସବୁ ତ ପ୍ଲାନିଂ କରନ୍ତି ଆଉ ବିଜେଡ଼ିର କର୍ମୀ କାହିଁକି କଥା କ'ଣ? ବାକି ସମସ୍ତେ ସୋସିଆଲ ଅର୍ଗାନାଇଜର ମାନେ ଲୋକ ଆଣନ୍ତି, ଭିଡ଼ କରନ୍ତି, ଭାଷଣ ଦିଅନ୍ତି, ଖାଇବା ଆରେଞ୍ଜ କରନ୍ତି, ଏଇ ଯେଉଁ ବିଜେଡ଼ି ନେତାମାନେ ଏମାନେ ପାଲ ପକାନ୍ତି, ବାଢ଼ନ୍ତି, ଏସବୁ କାମ କରନ୍ତି। ରଣନୀତି କେବେ ସାର୍ବଜନୀନ, ଏଇଟା ବାରମ୍ବାର ମୁଁ କହିଛି, ରଣନୀତି କେବେ ସାର୍ବଜନୀନ କରାଯାଏ କି? ଆମେ ତାଙ୍କର ସବୁ ଷଡ଼ଯନ୍ତ୍ରକୁ ପୁରା ଚ୍ୟାଲେଞ୍ଜ କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ସବୁ ଯେଉଁ ଷଡ଼ଯନ୍ତ୍ର କରିବେ ତାକୁ ପ୍ରତିହତ କରିବୁ। ସେମାନେ ତାଙ୍କର ଷଡ଼ଯନ୍ତ୍ର କର, ତାଙ୍କର ଇଲେକ୍ସନରେ ମୁଖ୍ୟତଃ ହେଲା ଟଙ୍କା, ଆଉ ସରକାରୀ ଅଫିସରକୁ ନେଇକି ବୁଥ୍ କ୍ୟାପଚର ଓ ପୋଲିସକୁ ନେଇକରି ବୁଥ୍ କ୍ୟାପଚର, ଏଇଟା ହେଲା ତାଙ୍କର ମୂଳ ରଚନା। ଏହାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ଆମେ ମାନେ ବ୍ୟବସ୍ଥା କରୁଛୁ। ସଂଗଠନ ନହେଲେ ଏଇଟା କରିହେବ କି? ପ୍ରତ୍ୟେକ ବୁଥ୍ ଲେଭୁଲ୍ରେ, ପ୍ରତ୍ୟେକ ଗାଁ ଲେଭୁଲ୍ରେ, ପ୍ରତ୍ୟେକ ୱାର୍ଡ଼ ଲେଭୁଲ୍ରେ ସଂଗଠନ ତ ହେଇସାରିଛି, ତାକୁ ଆଉ ବ୍ୟାପକ କରିବା। ଭୋଟ୍ ମେକର୍ ବ୍ରେକର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କେମିତି ପାର୍ଟିରେ ଯୋଡ଼ିପାରିବୁ, ସେଇଟା ଗୁଡ଼ାକ ଆମେ ମାନେ ଚଲେଇଛୁ। 1 କରୋଡ଼ ଫ୍ୟାମିଲିକୁ ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଯୋଗାଯୋଗ କରୁଛୁ। ବୈଠକରେ ମୋ ଦେହ ପାଇଁ ମୁଁ ଯାଇନି, ବାକି ସମସ୍ତେ ପଦାଧିକାରୀ ଯାହାକୁ ପାର୍ଟି ଭାରି ନେଇଛି। ହଁ ହଁ, ସମସ୍ତେ ଆସିବେ, ନାଇଁ ଡେଟ୍ ଫିକ୍ସ ହେଇନାହିଁ। ୟା ଭିତରେ ସେଣ୍ଟ୍ରାଲ ଦିଲ୍ଲୀରେ ବସିଥିଲା ବୈଠକ, କିଏ କେଉଁ ରାଜ୍ୟକୁ ଯିବେ, କ'ଣ ରାଜ୍ୟ ଯିବେ, ତାର ଭାଗ ହେଇସାରିଲାଣି, ସେମାନେ ସେ ଅନୁସାରେ ଆସିବେ। ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ। ନୂଆ ବର୍ଷ ଆମ ପାଇଁ ତ ନୂଆ ବର୍ଷ ନୁହେଁ ଏଇଟା, ଆମେ ସେ ମଝିର ଗୋଟେ ନ୍ୟାସନାଲ୍ କାଉନସିଲ୍ ମିଟିଂ ଅଛି, ନ୍ୟାସନାଲ୍ କାଉନସିଲ୍ ମିଟିଂ ପରେ ମୁଁ ଘୋଷଣା କରିବା କଥା ନୁହେଁ, କାରଣ ମୁଁ ସେଣ୍ଟ୍ରାଲ ପ୍ରବକ୍ତା ନୁହେଁ, ବୋଧେ ହେବ ସେଠି ତାର ପରେ ପରେ ସବୁ ରାଜ୍ୟ ଦେଖ। ଗୋଟେ ଯୋଜନାବଦ୍ଧ ଭାବରେ ଆମେ 21 ବିଧାନସଭାରେ, 21 ଲୋକସଭାରେ, 21 କେନ୍ଦ୍ରୀୟ ନେତା ହେବେ, ତାପରେ ପ୍ରତ୍ୟେକ ବିଧାନସଭାକୁ କେନ୍ଦ୍ର ରାଜ୍ୟ ନେତା ମିକ୍ସ ହେଇକରି ଆସିବେ। ହଁ ହଁ, ଦାୟିତ୍ୱ ଦିଆଯାଇନି, ଆସିବେ। ହଁ, ଏଇ ଜାନୁଆରୀ ଫେବୃଆରୀ ଭିତରେ, ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ମଝିରେ ମଧ୍ୟ। ଆଉ ଏ ପାରା ଗୁଡ଼ାକ ମୋର ବହୁତ କ୍ଷତି କରନ୍ତି, ଏ ପାରା ପାଇଁ ମୁଁ ସେକେଣ୍ଡ ଟାଇମ୍ ପଢ଼ିଲି, ସେଥିପାଇଁ ମୁଁ ପାରା ଡାଇଭର୍ଟ କରୁଛି। 21 ଲିଡ଼ର ଆସିବେ, ତାପରେ ନିର୍ବାଚନ ବେଳେ ଅନ୍ୟ ଜୋରଜାର ହେବ, ଯଦି କେମିତି ଲଢ଼ୁଛନ୍ତି ବିଜେଡ଼ି ତାକୁ ଦେଖିବା ଆମେ। ନୂଆ ଓଡ଼ିଶା କ'ଣ? ସେଇ ପୁରୁଣା ନବୀନ ପଟ୍ଟନାୟକ ପୁରୁଣା ହେଲେ ପରା, ନୂଆ ଓଡ଼ିଶା କ'ଣ? 7 ଲକ୍ଷ ମୁଁ ଆଜି ଆପଣମାନଙ୍କର ଜରିଆରେ ଗୋଟିଏ ଆହ୍ୱାନ କରୁଛି, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ସେ ଗୋଟିଏ ଜବାବ ଦିଅନ୍ତୁ, ଯେ ନୂଆ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇଯିବେ, ଗୋଟିଏ ଜିନିଷ ସେ କହିଦିଅନ୍ତୁ। ଏହା ଓଡ଼ିଶାରେ BPL କାଟାଗୋରୀ ଦିନକୁ ଦିନ BPL ବଢ଼ୁଛି, ବେକାରୀ ଆମ ରାଜ୍ୟର ଶିକ୍ଷିତ ପିଲା ବେଙ୍ଗାଲୋର, ଚେନ୍ନାଇ ଏବଂ ଅନ୍ୟାନ୍ୟ ଜାଗାକୁ ନଗଲେ ନ ଚଳେ, ସବୁ ଇଭେନ୍ କି ଲେବର କାମ ଆମ ପାଖରେ ନାହିଁ, ଆମର ପିଲାମାନେ ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, କେରଳରେ ବଗିଚା କାମ କରୁଛନ୍ତି। ତ ନବୀନ ବାବୁ କ'ଣଟା କରିଛନ୍ତି ଓଡ଼ିଶା ପାଇଁ ତାର ଜବାବ ଦେଇପାରିବେ ବୋଲେ ସିନା ମୋଦି ନିଶ୍ଚିତ ଭାବରେ ମୋଦି ଆଜି ଭାରତର ସମ୍ମାନକୁ କେଉଁ ଦିଗକୁ ପହଞ୍ଚେଇଛନ୍ତି, କେଉଁ ଦିଗକୁ ପହଞ୍ଚେଇଛନ୍ତି, ଏବଂ ପ୍ରତ୍ୟେକ କ୍ଷେତ୍ରରେ, ରୋଡ଼ କ୍ଷେତ୍ର ଦେଖନ୍ତୁ, ପାଣି କ୍ଷେତ୍ର ଦେଖନ୍ତୁ, ସୈନ୍ୟବାହିନୀ କ୍ଷେତ୍ରରେ ଦେଖନ୍ତୁ, ବେକାରୀ ସମସ୍ୟାର ସମାଧାନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ସଫଳତା ଅର୍ଜନ କରିଛନ୍ତି। ସାର୍, 27 ତାରିଖରେ ସମ୍ମେଳନ ହେଇପାରେ ଏବଂ ବିଜେଡ଼ି ଆଗକୁ ବଡ଼ ଷ୍ଟ୍ରାଟେଜି ପଶ୍ଚିମ ଓଡ଼ିଶାରେ ପ୍ରଚାର ପ୍ରସାର ଏହା କରିବ ବୋଲି କହୁଛନ୍ତି, ଗତକାଲି
ଆଜ୍ଞା ଏ କ'ଣ ପ୍ରଭାବ ପଡ଼ିବ ଏଇଟା, ସମଲେଇ ମନ୍ଦିରର ସବୁ ଭାଙ୍ଗି ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ କିଛି ନାହିଁ, ତାମିଲନାଡ଼ୁରୁ କଣ୍ଟ୍ରାକ୍ଟର ଆଣିକିରି ଏମାନେ କରିଛନ୍ତି, ଏଇଟା କ'ଣ ପ୍ରଭାବଟା ପଡ଼ିବ ମୁଁ ତ କିଛି ବୁଝିପାରୁନି। ଆମର ଶ୍ମଶାନ ଗଲା, ଆମର ସବୁକିଛି ଗଲା, ଆମକୁ ଗୋଟିଏ ଢାଞ୍ଚା ଦେଖାଇଲେ ଏବଂ ଆଉ ଗୋଟେ ଢାଞ୍ଚାରେ କଲେ, ସେମାନେ ଯେଉଁଟା ଦେଖାଇଥିଲେ ସେଇଟା କଲେ କି? ଏତେ ଏତେ ଲୋକକୁ ମାନେ ଘରଚ୍ୟୁତ ବାସଚ୍ୟୁତ କଲେ, ସେମାନଙ୍କର ଥଇଥାନ ହୋଇପାରିଲା କି? ଯଦି ସେଇଟା ଥଇଥାନ ନାହିଁ, ମୁଁ ତାପରେ ତ ବେମାର ପଡ଼ିଛି ଏପର୍ଯ୍ୟନ୍ତ, ଥଇଥାନ ନାହିଁ, କିଛି ନାହିଁ। ତାମିଲନାଡ଼ୁର ଲୋକ ଆସିକରି ଯେଉଁଦିନ ଉଦ୍ଘାଟିତ ହେଲା ସେଦିନ ତାମିଲନାଡ଼ୁର ଦେବୀ ଥିଲେ, ସବୁ ସମଲେଶ୍ୱରୀ ନଥିଲେ। ପାଞ୍ଚ ଫର୍ମୁଲା କ'ଣ କ'ଣ ପାଞ୍ଚ ଫର୍ମୁଲା ହେଟା ତ ବୁଥକୁ ସେମାନେ କେଉଁଠି ଯାଆନ୍ତି? ତାଙ୍କର ବୁଥ ଫୁଥ କିଛି ବୁଝନ୍ତି କି ସେମାନେ? ତାଙ୍କର ପୋଲିସ ବୁଝେ, ତାଙ୍କର ବିଡ଼ିଓ ଏ ବିଡ଼ିଓ ଏଇ ଜେଇ ଏମାନେ ସବୁ ତ ପ୍ଲାନିଂ କରନ୍ତି। ଆଉ ବିଜେଡ଼ିର କର୍ମୀ କାହିଁକି କଥା କ'ଣ? ବାକି ସମସ୍ତେ ସୋସିଆଲ ଅର୍ଗାନାଇଜର ମାନେ ଲୋକ ଆଣନ୍ତି, ଭିଡ଼ କରନ୍ତି, ଭାଷଣ ଦିଅନ୍ତି, ଖାଇବା ଆରେଞ୍ଜ କରନ୍ତି। ଏଇ ଯେଉଁ ବିଜେଡ଼ି ନେତାମାନେ ଏମାନେ ପାଲ ପକାନ୍ତି, ବାଢ଼ନ୍ତି, ଏସବୁ କାମ କରନ୍ତି। ଆଜ୍ଞା ଆପଣ ଲୋକଙ୍କୁ ପଚାରନ୍ତୁ ଲୋକ କ'ଣ କହୁଛନ୍ତି। ଲୋକ ଏଇଥରକ ସମସ୍ତେ ବିଜେଡ଼ିର ବିରୁଦ୍ଧରେ ଅଛନ୍ତି। ଚବିଶ ବର୍ଷରେ ମୁଁ ଯେମିତି ପଚାରିଲି ବିଜେଡ଼ି କି କାମ କରିଛି କହୁ, ଗୋଟିଏ କାମ BPL କମେଇ ପାରିଛି କି କ'ଣ କମେଇ ପାରିଛି, କି ଦାରିଦ୍ର୍ୟ ସୀମାରେଖା ତଳ ଲୋକଙ୍କୁ କମେଇ ପାରିଛି, କି ଯୁବକମାନଙ୍କୁ ଚାକିରି ଦେଇପାରିଛି, କି ଭିତ୍ତିଭୂମିର ବିକାଶ କରିପାରିଛି, କି ଶିକ୍ଷାର ବିକାଶ କରିପାରିଛି, ସ୍ୱାସ୍ଥ୍ୟର ବିକାଶ କରିପାରିଛି, ଏମିତି କିଛି ଗୋଟେ କହୁ। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ବିକାଶ କରିଛନ୍ତୁ, ଗୋଟିଏ ବିକାଶ କରିଛି ମହିଳାମାନଙ୍କ ଉପରେ ଅତ୍ୟାଚାରର ବହୁ ଭାଗରେ ଏଇଟା ବୃଦ୍ଧି ପାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।